ସର୍ବପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ମୋ ସଙ୍ଗରେ ବସିଥିବା ସମସ୍ତ ପ୍ରିୟ ଭାଇ ଭଉଣୀ ଓ ଆତ୍ମିକ ମୋର ବାପା ମା, ଭାଇ ଭଉଣୀମାନଙ୍କୁ ମଧ୍ୟ ଖ୍ରୀଷ୍ଟ ପ୍ରେମର ପ୍ରେଜ୍ ଜଣାଏ। ପ୍ରେଜ୍। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ଆଜି ଆମେ ଆଜିର ଧର୍ମଶାସ୍ତ୍ର ଅଧ୍ୟୟନ କରି କିଛି ଅଂଶ ଆମେ ଶିଖିବା। ରୋମୀୟ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 5 ଅଧ୍ୟାୟ 8 ପଦ ଆମେ ଗୋଟିଏ ପଦ ଶିଖିବା। ଏଠାରେ ଏପରି ଲେଖା ଅଛି, "କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି।" ପ୍ରଭୁ ପଠିତ ବାକ୍ୟାଂଶ ପ୍ରତି ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ବୁଝିବା ନିମନ୍ତେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛି। ତୁମର ପବିତ୍ର ବାକ୍ୟ ଯେତେବେଳେ ପ୍ରଭୁ ଆମେ ଶୁଣିବୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କରିବାକୁ ପ୍ରାର୍ଥନା କରୁଛୁ। ତୁମେ ପ୍ରେମ କଲ, ଯଦ୍ୱାରା ଆମେ ବଞ୍ଚିଅଛୁ ଓ ତୁମର ପବିତ୍ର ବାକ୍ୟ ଶୁଣି ଆମେ ଯେପରି ବଞ୍ଚିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଏ ବାକ୍ୟକୁ ଶକ୍ତି ଓ ଅଧିକାରରେ ପୂର୍ଣ୍ଣ ହେବା ପାଇଁ ପ୍ରଭୁ ଆଶୀର୍ବାଦ କର। ଏ ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ଦୁଃଖମୟ ଜୀବନ ଆନନ୍ଦରେ ପରିଣତ ହଉ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍। ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ ଆମେ ମନୋଯୋଗ ଦେବା। ପ୍ରଭୁ ବିଶେଷ କରି ଆମମାନଙ୍କୁ ପ୍ରେମ କରିଅଛନ୍ତି, କାରଣ ପ୍ରଭୁଙ୍କର ପ୍ରେମ ଆମମାନଙ୍କ ପାଇଁ ଅତୁଳନୀୟ ଅଟେ। ଆମେ ସମସ୍ତେ ଜାଣୁ, ସେ ପୃଥିବୀକୁ ଏତେ ବଡ଼ ପ୍ରେମ କଲେ ଯେ ତାଙ୍କର ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏତେ ବଡ଼ ପ୍ରେମ, ଅତୁଳନୀୟ ପ୍ରେମ, ଚୂଡ଼ାନ୍ତ ପ୍ରେମ। ପ୍ରେମ କହିଲେ ଆମେ ସମସ୍ତେ ବୁଝୁ, ମନୁଷ୍ୟକୁ ସବୁବେଳେ ପ୍ରେମ ଦରକାର। ମନୁଷ୍ୟ ସବୁବେଳେ ଚାହେଁ ମୋତେ କେହି ଜଣେ ପ୍ରେମ କରୁ। ଘୃଣା କେବେ ଚାହିଁନଥାଏ। ମାତ୍ର ମନୁଷ୍ୟର ଏତେ ତା ମଧ୍ୟରେ ଅଛି ଯେ ଅନ୍ୟକୁ ସେ ଘୃଣା କରିବା ପାଇଁ ଭଲ ଭାବରେ ଜାଣିଛି, ମାତ୍ର ପ୍ରେମ କରିବା ପାଇଁ ଜାଣି ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଆମେ ପାପୀ ଥିବା ସମୟରେ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ମୃତ୍ୟୁଭୋଗ କଲେ। ତାଙ୍କର ପ୍ରେମକୁ ପ୍ରକାଶ କରୁଅଛନ୍ତି ପ୍ରମାଣ ସହିତ। ସେ କିପରି ଆମମାନଙ୍କୁ ପ୍ରେମ କଲେ, ସେ ପ୍ରେମକୁ ପ୍ରମାଣ ଦେଉଛନ୍ତି ଯେ ମୁଁ ତୁମମାନଙ୍କୁ ଏହିପରି ପ୍ରେମ କରେ। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ପ୍ରେମ, ଯୀଶୁଙ୍କର ପ୍ରେମକୁ ଆଜି ଅନେକ ଲୋକ ବୁଝିପାରିନାହାନ୍ତି। ଯୀଶୁ ଆମମାନଙ୍କୁ ପ୍ରେମ କାହିଁକି କଲେ? ଏହିପରି ପାପୀ ଲୋକମାନଙ୍କୁ, ଭୁଲ କାମ କରୁଥିବା ଲୋକମାନଙ୍କୁ, ଆମେ ପ୍ରଭୁଙ୍କର ବାକ୍ୟରୁ ଦୂରକୁ ଚାଲି ଯାଇଅଛୁ, ପ୍ରଭୁଙ୍କର ବିରୋଧରେ କାର୍ଯ୍ୟ କରୁଛୁ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁନାହୁଁ, ତଥାପି ପ୍ରଭୁ ଆମମାନଙ୍କୁ ପ୍ରେମ କରିଛନ୍ତି। Praise the Lord. କାହିଁକି? ନିଜେ ଟିକେ ଆମେ କ୍ୱେଶ୍ଚିନ୍ କରିବା ନିଜକୁ ଯେ ମୋତେ ପ୍ରଭୁ ଯୀଶୁ କାହିଁକି ପ୍ରେମ କଲେ? ପ୍ରିୟ ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ସମସ୍ତେ ଆମେ ଚିନ୍ତା କରୁ ଯେ ଯୀଶୁ ପ୍ରେମ କଲେ କେବଳ ଆମମାନଙ୍କୁ ତାଙ୍କର ବାକ୍ୟକୁ ଶିକ୍ଷା ଦେଇ ଜୀବନରେ ଯେପରି ବିଶ୍ୱାସ କରି ବଞ୍ଚିପାରିବା, ବିପଦରୁ ଉଦ୍ଧାର ପାଇପାରିବା, ନର୍କରୁ ଉଦ୍ଧାର ପାଇପାରିବା, ପରିବାରରେ ଯେପରି ଆମେ ଶାନ୍ତି ପାଇପାରିବା, ଜୀବନରେ ଆନନ୍ଦ ପାଇପାରିବା, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରିଅଛନ୍ତି। ସେଥିପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ମୁଁ ଭୁଲିବି ନାହିଁ, କାରଣ ପ୍ରଭୁ ମୋତେ ବହୁତ ପ୍ରେମ କରିଅଛନ୍ତି। ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ପାପୀ, ମୁଁ ବହୁତ ବଡ଼ ଖରାପ କାର୍ଯ୍ୟ କରିଛି, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ପ୍ରେମ କରିଅଛନ୍ତି। ସେ ପ୍ରେମ କରିବା ଦ୍ୱାରା ମୁଁ ଆଜି ବଞ୍ଚିଅଛି। ସେ ପ୍ରେମ କରିବା ଦ୍ୱାରା ପ୍ରଭୁ ମୋତେ ଆଜି ବ୍ୟବହାର କରୁଅଛନ୍ତି। ନହେଲେ ଆଜି ମୁଁ ଏହି ସ୍ଥାନରେ ଛିଡ଼ା ହେଇପାରିନଥାନ୍ତି। ପ୍ରିୟରେ ଖ୍ରୀଷ୍ଟ ର ଭାଇ ଭଉଣୀମାନେ ସମସ୍ତେ ଚିନ୍ତା କରୁ, ମୋତେ ଏବଂ ଆପଣମାନଙ୍କୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରିଅଛନ୍ତି। ସେ ପ୍ରେମ ଆମମାନଙ୍କ ପାଇଁ କିପରି ଥିଲା, ସେଥିପାଇଁ ମୁଁ ଏହି ଜିଜସ୍ ଲଭ୍ସ ଚ୍ୟାନେଲରେ ପ୍ରଭୁ ଯୀଶୁଙ୍କର ପ୍ରେମ ବିଷୟରେ ପ୍ରକାଶ କରୁଛି ଯେ ସେଇ ପ୍ରେମ ଏହିପରି ଥିଲା ଯେ ଆମମାନଙ୍କ ପାଇଁ କୋରଡ଼ା ପ୍ରହାରିତ ହେଲେ, ଚାବୁକ ପ୍ରହାରିତ ହେଲେ, ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧିଲେ, ଲୋକମାନଙ୍କ ଠାରେ ଅପମାନିତ ହେଲେ, କ୍ରୁଶରେ ଚଢ଼ାଗଲେ। କ୍ରୁଶରେ ଥାଇକି ମଧ୍ୟ, କଷ୍ଟ ଯନ୍ତ୍ରଣାରେ ଥାଇକି ମଧ୍ୟ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି ଆଉ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, "ପିତା, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର।" ପ୍ରଥମରେ ପ୍ରେମ ନଥିଲେ କ୍ଷମା ଦେଇ ହୁଏ ନାହିଁ। ପ୍ରଥମରେ କ୍ଷମା ଦେଇ ହେବ ନାହିଁ। ପ୍ରଥମରେ ପ୍ରେମ କରିଲେ ହିଁ ଜଣକୁ ଆମେ କ୍ଷମା ଦେଇପାରିବା। ପ୍ରଭୁ ଆଜି ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ, ତାପରେ ଆମମାନଙ୍କର ଭୁଲକୁ ସେ କ୍ଷମା ଦେଉଛନ୍ତି। ଆମମାନଙ୍କୁ ଦୟା କଲେ। ଆମମାନଙ୍କର ପାପ ଏହିପରି ଥିଲା, ସମସ୍ତ ପାପକୁ ସେ ଆଜି କ୍ଷମା କରୁଅଛନ୍ତି। ଆଜି ପ୍ରଭୁଙ୍କ ନିକଟରେ ଆମେ ପଦେ ଶିକ୍ଷା କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ମୋତେ ପ୍ରେମ କଲେ ଯେ ମୁଁ ଯେପରି ତାଙ୍କ ବାକ୍ୟ ଶୁଣିକି ବଞ୍ଚିପାରିବି, ମୁଁ ଯେପରି ତାଙ୍କରି ବାକ୍ୟରେ ବଞ୍ଚିବି, ତାଙ୍କୁ ବିଶ୍ୱାସ କଲେ ମୁଁ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପାଇବି। ଶାସ୍ତ୍ରରେ ଲେଖା ଅଛି, ଯାହାକି ଯୋହନ 3 ପର୍ବ 16 ପଦରେ, "କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।" ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଈଶ୍ୱର ପ୍ରେମ କଲେ, ତାଙ୍କ ପୁତ୍ରଙ୍କୁ ଦାନ କଲେ ଆଉ ସେ ଗୋଟିଏ ବିଷୟ କହିଲେ, ଆଉ ଯେପରି ଯେ କେହି, ଯେ କେହି ମଧ୍ୟ ହୁଅନ୍ତୁ, ପାପୀ ହେଉ, ଧାର୍ମିକ ହେଉ, ଯେଉଁ ଜାତିର ଲୋକ ମଧ୍ୟ ହୁଅନ୍ତୁ, ପ୍ରଭୁ ଯୀଶୁ ଗୋଟିଏ ବିଷୟ କହିଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। Praise the Lord. ପ୍ରଭୁଙ୍କର ଗୌରବ, ଆଜି ପ୍ରେମ ପ୍ରକାଶ ପାଉଛି ଯେ ମୋ ପାଇଁ, ଆପଣମାନଙ୍କ ପାଇଁ ଯୀଶୁ କ୍ରୁଶରେ ଅଛନ୍ତି। କ୍ରୁଶରେ ଆପଣ ଜୀବନକୁ ଦାନ କରୁଛନ୍ତି ଆଉ ଆପଣ ପ୍ରେମ ପ୍ରମାଣ ସହିତ ପ୍ରକାଶ କରୁଛନ୍ତି ଯେ ପାପୀ ଯେପରି ବଞ୍ଚିବ। କିନ୍ତୁ ଦୁନିଆରେ, ମୋର ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, କୌଣସି ପାପୀକୁ କେହି ପ୍ରେମ କରିନଥାଏ, ବରଂ ତାକୁ ମାରିଦେବା ପାଇଁ ଲୋକ ଚାହାନ୍ତି। ଭଲ ଲୋକକୁ ମଧ୍ୟ ମାରିଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ପାପୀକୁ ତ ଛାଡ଼ନ୍ତୁ। ଯିଏକି କିଛି ପ୍ରେମ ପାଇନାହିଁ, କାହାଠାରୁ ପ୍ରେମ ପାଇନାହିଁ, ସେ ଗୋଟିଏ ବିଷୟ ଅପେକ୍ଷା କରୁ। ବହୁତ ସୁନ୍ଦର ବିଷୟ କହିବା ପାଇଁ ମୁଁ ଚାହେଁ। ଯୀଶୁ ତାକୁ ପ୍ରେମ କରୁଛନ୍ତି ଆଉ ତାକୁ କହୁଛନ୍ତି, "ମୁଁ ତୁମକୁ ପ୍ରେମ କରୁଛି, ତୁମ୍ଭେ ମୋର ବାକ୍ୟ ଶୁଣ, ତୁମର ପ୍ରାଣ ବଞ୍ଚିବ।" Praise the Lord. ଯାହାକି ଯିଶାଇୟ ତାର 55 ପର୍ବ 3 ପଦରେ ଗୋଟିଏ ବଢ଼ିଆ ବିଷୟ ଲେଖା ଅଛି ଯେ ଶୁଣ, ତହିଁରେ ତୁମର ପ୍ରାଣ ବଞ୍ଚିବ। ଆମେ ଶୁଣିବାକୁ ପଡ଼ିବ। ଆମେ ତାଙ୍କର ପ୍ରେମ ବିଷୟକୁ ଶୁଣିବାକୁ ପଡ଼ିବ। ଯୀଶୁ ପ୍ରେମ କରି ସ୍ୱର୍ଗ ଛାଡ଼ି ଜଗତକୁ ଆସିଲେ ଏବଂ ତାଙ୍କରି ବାକ୍ୟ ମୋତେ ଏବଂ ଆପଣମାନଙ୍କୁ ଦେଉଛନ୍ତି ଯେ ଏ ବାକ୍ୟ ଶୁଣି ବିଶ୍ୱାସ କର, ବିନଷ୍ଟ ଅନନ୍ତ ଜୀବନ ପାଇବ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ ଶିଖାଉଛନ୍ତି। କିପରି ପ୍ରେମ ସେ ଆମମାନଙ୍କୁ କଲେ, ଆଜି ପବିତ୍ର ଧର୍ମଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦେଉଛି ଯେ ପ୍ରଭୁ ଯୀଶୁଙ୍କର ପ୍ରେମକୁ ପ୍ରମାଣିତ କରୁଛି ଈଶ୍ୱରଙ୍କର ବାକ୍ୟ। ଆଜି ଆମେ ଯେତେ ଜଣ ମଧ୍ୟ ଏହି ବାକ୍ୟ ଶୁଣୁଛୁ, ଏ ବାକ୍ୟ ଶୁଣିବା ଦ୍ୱାରା ନିଜକୁ ପ୍ରଶ୍ନ କରୁ ଯେ ମୁଁ କେତେ ଭଲ କାମ କରିଛି, କେତେ ଖରାପ କାମ କରୁଛି, ମୁଁ କେତେ ଭଲ ଲୋକ, କେତେ ଖରାପ ଲୋକ। ହେଲେ ବି ପ୍ରଭୁ ମୋ ପାଇଁ ପ୍ରେମ କରିଅଛନ୍ତି ଆଉ ସେ ସୁଯୋଗ ଦେଇଛନ୍ତି ଯେ ଜିଜସ୍ ଲଭ୍ ଚ୍ୟାନେଲରେ ବସି ପଦେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କ ପ୍ରାଣ ବଞ୍ଚିବ। ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କ ଜୀବନରେ ଆନନ୍ଦ ଆସିବ। ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କ ଜୀବନରେ ଶାନ୍ତି ଆସିବ। ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କ ପରିବାରରେ ଏକ ଶାନ୍ତି ସ୍ଥାପନ ହୋଇପାରିବ, କାରଣ ଈଶ୍ୱରଙ୍କର ପ୍ରେମ ଈଶ୍ୱରଙ୍କର ବାକ୍ୟ ଦେଇକି ଆସେ। Praise the Lord. ମୁଁ ଏବଂ ଆପଣମାନେ କିଏ, ତାହା ଆମେ ଜାଣିନଥାଉ। କିନ୍ତୁ ଯୀଶୁ ଆମମାନଙ୍କୁ ଜାଣିଛନ୍ତି। ଏ ମୋର ସନ୍ତାନ ସନ୍ତତି, ଏମାନଙ୍କୁ ମୁଁ ପ୍ରେମ କରିବି। ଯୀଶୁ ଆଜି ଆମମାନଙ୍କୁ ପ୍ରେମ କରୁଛନ୍ତି। ଯୀଶୁ ଆଜି ମୋତେ ଏବଂ ଆପଣମାନଙ୍କୁ ପ୍ରେମ କରିଅଛନ୍ତି। ସେଥିପାଇଁ ସେ ଗୋଟିଏ ବିଷୟ କହିଲେ ଯେ ଯୋହନ ତାହାର 15 ପର୍ବ 12 ପଦରେ, "ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଅଛି, ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କର।" ଜୟ ସଲା। ଯୀଶୁ ମୋତେ ଏବଂ ଆପଣମାନଙ୍କୁ କିପରି ପ୍ରେମ କରିଅଛନ୍ତି, ସେହିପରି ଆମେମାନେ ମଧ୍ୟ ତାଙ୍କ ନିକଟରେ ବାକ୍ୟ ଶୁଣି ଅନ୍ୟମାନଙ୍କୁ ପ୍ରେମ କରିବା। କାରଣ ଅନେକ ଲୋକ ଆଜି ପ୍ରେମ ହରାଇଛନ୍ତି, ଈଶ୍ୱରଙ୍କୁ ହରାଇଛନ୍ତି, ବିଶ୍ୱାସ ହରାଇଛନ୍ତି। ସେମାନଙ୍କ ନିକଟରେ ଆମେ ପହଞ୍ଚିବା। ଅନେକ ପରିବାରରେ ଫ୍ୟାମିଲି ମ୍ୟାଟର ନାହିଁ କି ପ୍ରେମ ନାହିଁ। ସେଇ ପରିବାରକୁ କେହି ପ୍ରେମ କରୁନାହାନ୍ତି। ସେଇ ପରିବାର ଆଜି ବିଶୃଙ୍ଖଳାରେ ପରିପୂର୍ଣ୍ଣ ହୋଇଯାଇଛି। ସେଇ ପରିବାର ଆଜି ଅଶାନ୍ତିରେ ପରିପୂର୍ଣ୍ଣ ହୋଇଯାଇଛି। ସେଇ ପ୍ରେମ ନାହିଁ ସେ ପରିବାରରେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କେହି ଯଦି ତୁମମାନଙ୍କୁ ପ୍ରେମ କରୁନାହିଁ, ତାହେଲେ ମୁଁ ତୁମକୁ ପ୍ରେମ କରୁଅଛି, ତୁମାନେ ମୋର ବାକ୍ୟ ଶୁଣ। ହାଲେଲୁୟା। ଯୀଶୁ ଆଜି ଆମମାନଙ୍କୁ ପ୍ରେମ କରୁଛନ୍ତି। ଯୀଶୁ ଯଦି ମୋତେ ଏବଂ ଆପଣମାନଙ୍କୁ ଯଦି ପ୍ରେମ କରୁଅଛନ୍ତି, ତାହେଲେ ଆମେ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଆମେ ଫ୍ରଣ୍ଟ ଲାଇନରେ ରହିପାରିବା। ହାଲେଲୁୟା। ମୋ ଜୀବନରେ, ଆପଣମାନଙ୍କ ଜୀବନରେ ଯୀଶୁ ପ୍ରେମ ଭରିବା ପାଇଁ ଚାହୁଁଛନ୍ତି। ସେଇ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁ ଆଜି ମୋତେ ମା ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ସେ ଆମମାନଙ୍କୁ ପ୍ରମାଣିତ କରିଛନ୍ତି ତାଙ୍କର ପ୍ରେମ ଯେ କ୍ରୁଶରେ ଥାଏ କି। ଭାବନ୍ତୁ ନାହିଁ, ମୋତେ କେହି ପ୍ରେମ କରୁନାହାନ୍ତି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋ ପରିବାରକୁ କେହି ସାହାଯ୍ୟ କରୁନାହାନ୍ତି, ମୋ ପରିବାର କିଛି ଭଲ ନାହିଁ, ମୋ ପରିବାର ସବୁବେଳେ ଝଗଡ଼ାରେ ପୂର୍ଣ୍ଣ ହେଉଛି, ମୋ ପରିବାର ସବୁବେଳେ ଅଶାନ୍ତିରେ ଚାଲିଛି, ମୋ ପରିବାରରେ ସବୁବେଳେ ରୋଗ।